ଭାରତରେ ବେକାବୁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଏବଂ ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଛି, ଏ ବିଷୟରେ ଅଧିକ ଆଲୋଚନା କରିବା। ସାଧାରଣ ଲୋକଙ୍କ ମନରେ କରୋନାର ଦ୍ୱିତୀୟ ଲହରକୁ ନେଇ ଅନେକ ପ୍ରଶ୍ନ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଅଛନ୍ତି, ସାର୍ ଆଲୋଚନାକୁ ସ୍ୱାଗତ କରିବି। ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ କରୋନାର ଯେଉଁ ଦ୍ୱିତୀୟ ଲହରରେ କ'ଣ କ'ଣ ସବୁ ଲକ୍ଷଣ ଦେଖାହେଉଛି, ସେମାନେ କେମିତି ଜାଣିପାରିବେ ଯେ ସେମାନେ ସଂକ୍ରମିତ ହୋଇଛନ୍ତି ବୋଲି। ଗୋଟେ କଥା ହେଲା, ଏବେ ବି ରହିଲା ଯେ ଆମର ଜ୍ୱରଟା ଏବେ ବି ଅଛି। ଜ୍ୱରଟା ଆମର ଗୋଟେ ପ୍ରମୁଖ ଇଏ, ଜ୍ୱର ଏବଂ କାଶ ଏଇ ଦୁଇଟା ଗୋଟେ ପ୍ରମୁଖ ଲକ୍ଷଣ ଏବେ ବି ରହୁଛି। ତା ସାଙ୍ଗରେ ଏଥିରେ କିଛି ନୂଆ ଲକ୍ଷଣ ଦେଖାହେଉଛି, ଯେମିତି ଆଖିଟା ଆପଣ ପିଙ୍କ କଲର୍ ହେଇଯିବା କି ନାଲି ଟିକେ ଟାଇପ୍ର ପଡ଼ିବା, କାନକୁ ଟିକେ କମ୍ ଶୁଭିବା ଏବଂ ଝାଡ଼ା ବାନ୍ତି, ସେଇଟା ଗୋଟେ କମନ୍ ସିମ୍ପଟମ୍ ଏଥିରେ ହେଇଯାଇଛି। ଆଗରୁ ବି ଆମେ ଶୁଣିଥିଲେ ପ୍ରଥମତଃ ବି ହେଉଥିଲା, ଏଇଟା କିନ୍ତୁ ଝାଡ଼ା ବାନ୍ତି ଗୋଟେ କମନ୍ ସିମ୍ପଟମ୍ ହେଇଗଲାଣି। ସ୍କିନ୍ରେ ରାସେସ୍ ଗୁଡ଼ା ସେଇଟା ଗୋଟେ ହେଇଗଲାଣି। ହାଲିଆ ଲାଗିବା, ମୁଣ୍ଡ ବିନ୍ଧିବା, ସେଗୁଡ଼ା ଆଗରୁ ବି ଥିଲା, ସେଗୁଡ଼ା ବି ଏବେ ବି ପ୍ରୋମିନେଣ୍ଟ ଅଛି। କିନ୍ତୁ କିଛି କିଛି ନୂଆ, ଯେମିତି କାନ ଆଖିର କମ୍ପ୍ଲେନ୍ ସେଗୁଡ଼ା ଆଗରୁ ନଥିଲା, ସେଗୁଡ଼ା କିଛି ଏଥର ଆସିଗଲାଣି, ଯେଉଁଟାକି ଆଗରୁ ନଥିଲା। ଏବଂ ଆଉ ଗୋଟେ ମେନ୍ ରହିଲା ଧଇଁ ଛଇଁଟା। ଏଥର ଧଇଁ ଛଇଁଟା ଲୋକ ବେଶୀ ହୋଇଯାଉଛନ୍ତି, ଅକ୍ସିଜେନ୍ ଲେବୁଲ ବହୁତ ରାପିଡ଼ଲି କମିଯାଉଛି, ତେଣୁ ରାପିଡ଼ ଅକ୍ସିଜେନେସନ୍ କମିବା, ଅକ୍ସିଜେନ୍ ଲେବୁଲ କମିବା, ଯଦି ପଲ୍ସ ଅକ୍ସିମିଟର ଘରେ ଅଛି ଯଦି ଦେଖୁଛନ୍ତି। ଏବଂ ଆଉ ଗୋଟେ ହେଲା ଯେ ଆମର ଧଇଁ ଛଇଁଟା ଗତଥର ଅପେକ୍ଷା ଏଥର ଏଇଗୁଡ଼ା ସବୁ ଅଧିକା ଦେଖାହେଉଛି। ସାର୍ ଆଉ ଗୋଟେ କଥା, ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, କ'ଣ ସେମାନଙ୍କ ପାଇଁ ରହିବ? ଯେଉଁମାନେ ସଂକ୍ରମିତ ହୋଇଯାଇଛନ୍ତି, ଆଚ୍ଛା, ଯେଉଁମାନେ ହୋଇଯାଇଛନ୍ତି ସେମାନେ ପ୍ରଥମେ ନିଜକୁ ଆଇସୋଲେଟ୍ କରିଦେବା ଦରକାର, ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରିବା ଦରକାର, ଅବଶ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଇନଫର୍ମେସନ୍ ଅଟୋମେଟିକ୍ ଆସିଯାଉଛି। ଫ୍ୟାମିଲି ମେମ୍ବର୍ସଠୁ ଦୂରରେ ରହିଯିବା କଥା ସେମାନେ ତାଙ୍କର, ଏବଂ ନିଜର ହେଲ୍ଥ ମନିଟରିଂ, ଯେମିତି ଆପଣ ଯଦି ଗୋଟେ ପଲ୍ସ ଅକ୍ସିମିଟର ଘରେ ଅଛି, ଅକ୍ସିଜେନ୍ ସାଚୁରେସନ୍ଟା ରୁଟିନ୍ଲି ଦେଖନ୍ତୁ, ଆଟଲିଷ୍ଟ ଦିନକୁ 3-4 ଥର ମନିଟର କରନ୍ତୁ। ଯଦି 95.4 କିମ୍ବା ତା ତଳକୁ ଗଲା, ଆପଣ ଇମିଡ଼ିଏଟଲି ଆସିଷ୍ଟାନ୍ସ ଦରକାର, ଆପଣ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କରିବେ। ତେଣୁ ଯେଉଁ ବି ଆମର ଡେଡିକେଟେଡ୍ କୋଭିଡ୍ ସେଣ୍ଟର ଅଛି, ସେଠୁ ସେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରିବ, କିମ୍ବା ଯଦି ପ୍ରାଇଭେଟ୍ ଫାସିଲିଟିରେ ଆପଣ କଣ୍ଟାକ୍ଟ କରି କେଉଁଠି ଯଦି ପାଉଛନ୍ତି ଯାଇ ଦେଖେଇବେ, ଯଦି ଆପଣଙ୍କର ଅକ୍ସିଜେନେସନ୍ କମିଲା। ସେମିତି ଯଦି ଆପଣ ଧଇଁ ସେଇଁ ହୋଇଚାଲିଲେ, ଯଦି ଆପଣ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଏବଂ ଯଦି ଜ୍ୱର ବହୁତ ହାଇ ଗ୍ରେଡ୍ କଣ୍ଟିନ୍ୟୁ କଲା ପର 5-6 ଡେଜ୍, 7 ଡେଜ୍ ହୋଇଗଲାଣି, ଆପଣ ଜ୍ୱର କମୁନାହିଁ ଯାହା ବି କଲେ, ତାହେଲେ ଇମିଡ଼ିଏଟଲି ଆପଣ ହେଲ୍ପର ଦରକାର, ତେଣୁ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ। ତେଣୁ ଆପଣ ସେଇ ଅନୁସାରେ ଆଇଦର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେଟଅପ୍ରେ କଣ୍ଟାକ୍ଟ କରିକି ଯାଇକି ଆଡ଼ମିସନ୍ ନେଇକି ଚିକିତ୍ସା କରାଇବେ। ଯଦି ଆପଣଙ୍କୁ ନ ହେଇଛି, ଆପଣଙ୍କୁ ଧର କେମିତି ଆପଣ ମାନେ ନ ହେବାରୁ, ମାନେ ରୋଗ ଆକ୍ୟୁଆର୍ ଆପଣ ଯେମିତି ନ ହେବ ତା'ଥିରୁ କେମିତି ବଞ୍ଚିବେ, ଆପଣ ଯେମିତି ଆମେ ଜାଣିଛେ ଆମେ ମାସ୍କ ପିନ୍ଧିବା, ମୋର ରିକ୍ୱେଷ୍ଟ ହେଲା ପ୍ଲିଜ୍ ଡବଲ୍ ମାସ୍କ ପିନ୍ଧନ୍ତୁ, ଏବଂ ଟାଇଟ୍ ଫିଟିଂ ସର୍ଜିକାଲ 3-ply ମାସ୍କ ବି ଆପଣ ପିନ୍ଧିପାରିବେ, ବହୁତ ଶସ୍ତା ସେଗୁଡ଼ା, 5-6 ଟଙ୍କା ପଡ଼ିବ ଗୋଟା, ବଲ୍କରେ କିଣିଲେ 3-4 ଟଙ୍କା ପଡ଼ିବ, ସେଥିରୁ 2 ପିନ୍ଧିବେ। ଆଉ ଯେତେ ଫ୍ରିକ୍ୱେଣ୍ଟଲି ଆପଣ ବାହାରକୁ ମାନେ ତାକୁ ଯାଉଥିବେ, ଥରେ ଆସିଲା ପରେ ତାକୁ ଡିସ୍ପୋଜେବୁଲ ଗୁଡ଼ା, ତେଣୁ ତାକୁ ସିଙ୍ଗଲ ୟୁଜ୍ ପରେ ଡିସ୍ପୋଜ୍ କରିଦେଉଥିବେ। ଦ୍ୱିତୀୟ ହେଲା ହ୍ୟାଣ୍ଡ ୱାଶ୍, ସାନିଟାଇଜେସନ୍ ଯେଉଁଟା ସେଟାକୁ ମେଣ୍ଟେନ୍ ରଖିବେ। ସୋସିଆଲ ଡିଷ୍ଟାନ୍ସିଂଟାକୁ ଆଉ ଟିକେ 2-3 ମିଟର ହେଉଛି, ସେଇଟା ଯେହେତୁ ବର୍ତ୍ତମାନ ଏୟାରବର୍ନ ଡିଜିଜ୍ ଏଇଟା ଜଣାପଡ଼ିଲାଣି, ଏୟାରବର୍ନରେ ବି ଏଇଟା ହେଇପାରେ, ତେଣୁ ସୋସିଆଲ ଡିଷ୍ଟାନ୍ସରେ ଆପଣ ଯେତେ ଦୂରରେ ରହିପାରିବେ ଗୋଟେ ଲୋକଠୁ। ଆଉ 3 କରିବେ ନାହିଁ, କ'ଣ କରିବେ ନାହିଁ, କ୍ଲୋଜ୍ କଣ୍ଟାକ୍ଟରେ ଲୋକଙ୍କ ରହିବେ ନାହିଁ ପ୍ରଥମ, ସେଇଟା ହେଉଛି ପ୍ରଥମ ସି। ଦ୍ୱିତୀୟ ସି ହେଲା କ୍ରାଉଡ଼େଡ଼୍ ପ୍ଲେସେସ୍କୁ ଯିବେ ନାହିଁ, ଏବଂ ତୃତୀୟ ସି ହେଲା କ୍ଲୋଜ୍ ପ୍ଲେସେସ୍, ମାନେ ଗୋଟେ ନିବୁଜ ଘର କିମ୍ବା ଗୋଟେ ବନ୍ଦ ଘର କିମ୍ବା ଗୋଟେ ଯେଉଁଟା ଇନଡୋର ଫାସିଲିଟିକି ଆପଣ ତାକୁ ଆଭଏଡ଼ କରିବେ। ଏଇ 3 ଜିନିଷ ଯଦି କରିଦେବେ, 3 ସିକି ଆଭଏଡ଼ କରିବେ, ଆଉ ତା ପ୍ରଥମରୁ ଯାହା କହିଲେ ଆମର ଯେଉଁ ଅଛି ବେସିକ୍ ମାସ୍କ, ଡବଲ୍ ମାସ୍କ ନେବେ, ସାନିଟାଇଜେସନ୍ କିମ୍ବା ହ୍ୟାଣ୍ଡ ୱାଶ୍ଟାକୁ ରଖିଲେ, ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କରିବେ, ଏତିକି ଯଦି କରିବେ, ତାହେଲେ ଆପଣ ରୋଗ ହେବାର ସମ୍ଭାବନାଟା ବହୁତ ନମିନା, ବହୁତ ନୋମିନାଲ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ଏୟାରବର୍ନ ଡିଜିଜ୍ ହୋଇଯାଇଛି, ଏବଂ ଏଇଟା ଦେଖିପାରୁଥିବେ ଆପଣ ଯେଉଁଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏତେ ରାପିଡ଼ଲି ମାସିଭ ସ୍ପ୍ରେଡ଼ ହୋଇଯାଉଛି, ତେଣୁ ସେଥିଲାଗି ଆପଣଙ୍କୁ ଇଭେନ୍ ଏକ୍ସଟ୍ରା କସନ୍ ନେବାକୁ ପଡ଼ିବ। ଇଭେନ୍ ଯଦି ଆପଣ ଲାଗୁଛି କି ଯେତେ ମିନିମମ୍ ମୋ ମତରେ ବାହାରକୁ ଯିବେ, ଯେତେ ଦରକାର ପଡ଼ିଲେ ବାହାରକୁ ଯିବେ, ଆଉ କୌଣସି ଅଫିସ୍ ହେରିକାକୁ ଯିବାକୁ ଆଭଏଡ଼ କରନ୍ତୁ। ଆଉ ଯଦି ବି କେବେ କୌଣସି ଇନଡୋର ସ୍ପେସ୍କୁ ଆପଣ କି ଅଫିସ୍କୁ ଯିବାକୁ ଦରକାର ପଡ଼ିଲା, ତାହେଲେ ଅଳ୍ପ ସମୟ ପାଇଁ ମାତ୍ର ଯିବେ, ତା ଦେହରେ ଶୀଘ୍ର ବାହାରି ଆସିବେ, ନିଜର ହେଲ୍ଥଟାକୁ ମନିଟର କରୁଥିବେ। ଆଉ କିଛି ଦେହ ଖରାପ ହେଲେ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ଅଛି, ନହେଲେ ପ୍ରାଇଭେଟ୍ ଟେଲିକନସଲଟେସନ୍ ଫାସିଲିଟି ଅଛି, ଆପଣ ଟେଲିକନସଲଟେସନ୍ରେ ଭଲ ଭଲ ଡାକ୍ତରଙ୍କ ସହିତ କଥା ହୋଇପାରିବେ, ତେଣୁ ତାଙ୍କର ଆଡ଼ଭାଇସ୍ ନେଇକି ତେଣୁ ଆଗକୁ ଯାହା ବଢ଼ିବେ।